ସୁପ୍ରଭାତ ପିଲାମାନେ। ମୁଁ ପ୍ରକାଶ କୁମାର ଦାସ, କନିଷ୍ଠ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ, ସିଙ୍ଗିପୁର। ପିଲାମାନେ, ମୁଁ ତୁମକୁ କିଛି ଫୁଲ ଦେଖାଉଛି, ତାର ନାମ କହିବ। କହିଲ, ଏହି ଫୁଲଟିର ନାମ କ'ଣ? ଏହି ଫୁଲଟିର ନାମ ଗେଣ୍ଡୁ ଫୁଲ। କହିଲ, ଏହି ଫୁଲଟିର ନାମ କ'ଣ? ଏହି ଫୁଲଟିର ନାମ ଟଗର ଫୁଲ। କହିଲ, ଏହି ଫୁଲଟିର ନାମ କ'ଣ? ଏହି ଫୁଲଟିର ନାମ ମଲ୍ଲି ଫୁଲ। ତେବେ ଚାଲ, ଆମେ ଆଜି ତୁମ ସାହିତ୍ୟ ବହିରେ ଥିବା ଟିକି ଫୁଲଟିର ବାସ ପଦ୍ୟଟିକୁ ଆବୃତ୍ତି କରିବା। ଟିକି ଫୁଲଟିର ବାସ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନିତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ପିଲାମାନେ, ମୁଁ କିଛି କଠିନ ଶବ୍ଦର ଅର୍ଥ ଲେଖିଦେଉଛି, ସେଗୁଡ଼ିକୁ ତୁମେ ତୁମ ନିଜ ଖାତାରେ ଲେଖି ନିଅ। କାନେ, କାନେ ଅର୍ଥ କାନରେ। ଜଗତ କରତା, ଜଗତ କର୍ତ୍ତା ଅର୍ଥ ଭଗବାନ। ଯତନ, ଯତନ ଅର୍ଥ ଯତ୍ନ। ଅପାର, ଅପାର ଅର୍ଥ ବହୁତ। କରମ, କରମ ଅର୍ଥ କର୍ମ। କରୁଣା, କରୁଣା ଅର୍ଥ ଆଶୀର୍ବାଦ। ବାସନା, ବାସନା ଅର୍ଥ ବାସ୍ନା। ଆଜିର ଶିକ୍ଷାଦାନଟି ତୁମ୍ଭମାନଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କରି ଜଣାଇବ। ଧନ୍ୟବାଦ।